ଏବେ ବର୍ତ୍ତମାନ ଯାହା ସୂଚନା ମିଳିଛି, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆସନ୍ତା 4 ତାରିଖ ସୁଦ୍ଧା ଏହା ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖରେ ପହଞ୍ଚିବା ଅନୁମାନ କରାଯାଇଛି। ଏହାପରେ ସମ୍ଭାବ୍ୟ ବାତ୍ୟା ଗତିପଥ ନେଇ କିଛି ସ୍ପଷ୍ଟ ଆକଳନ କରାଯାଇ ନାହିଁ। ଓଡ଼ିଶା ପାଇଁ ପୂର୍ବାନୁମାନ ସମ୍ଭାବ୍ୟ ବାତ୍ୟା ଯୋଗୁଁ ଆସନ୍ତା 3 ତାରିଖରେ ରାଜ୍ୟରେ ପାଗ ବଦଳିବା ସହ ବର୍ଷା ହେବ। ଯଦି ଆପଣଙ୍କ ଅଞ୍ଚଳର ପାଣିପାଗର ସଠିକ୍ ସୂଚନା ପାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହ ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଏବେ ଯାହା ସୂଚନା ମିଳିଛି, ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଧିକ। 5 ରୁ 7 ଯାଏଁ ଦକ୍ଷିଣ ଓ ଉପକୂଳ ଓଡ଼ିଶା ମଧ୍ୟରୁ ପ୍ରବଳ ବର୍ଷା ହୋଇପାରେ। ପଶ୍ଚିମ ଓ ଉତ୍ତର ଦକ୍ଷିଣ ବଙ୍ଗୋପସାଗରରେ ଅବରୋଧ ସୃଷ୍ଟି ହେବ। ପଶ୍ଚିମ ଉତ୍ତର ଦିଗରେ ମୁହାଁଇ 3 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ଦିଗରେ ମୁହାଁଇ 4 ତାରିଖ ଭୋର ବେଳକୁ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚିବାର ଅନୁମାନ କରାଯାଉଛି। ଏହାପରେ ସମ୍ଭାବ୍ୟ ବାତ୍ୟା କୁଆଡ଼େ ଗତି କରିବ, ଅଧିକ ବଳ ହେବ ବା କମ୍ ବଳ ହେବ, ସେ ନେଇ ସ୍ପଷ୍ଟ ଆକଳନ କରାଯାଇ ନାହିଁ। ତଥାପି ଅନେକ ମଡେଲ ଅନୁସାରେ ଏହା ଦିଗ ବଦଳାଇ ଆନ୍ଧ୍ରରେ ମାଡ଼ ହୋଇପାରେ। ଶୟା ଜଳବାୟୁ ଓ ପରିବେଶ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି, ଓଡ଼ିଶାରେ 3 ତାରିଖରେ ପାଗ ବଦଳିବ। 4 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। ପାଣିପାଗର ଏମିତି ସଠିକ୍ ସୂଚନା ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।